ମୋ ନା ସୁଇଟି। ମୋତେ ମଟନ୍ ବହୁତ ପସନ୍ଦ। ହେଲେ ଆଜି ମୁଁ ଖେଚୁଡ଼ି ବନାଉଛି। ସେଇଟା ବି ଅଣ୍ଡାର ଖେଚୁଡ଼ି। ନର୍ମାଲ ଖେଚୁଡ଼ି ତ ଆମେ ସମସ୍ତେ ଖାଇଛେ। ହେଲେ ଅଣ୍ଡା ଖେଚୁଡ଼ି ଥରେ ଖାଇବା ପାଇଁ ମୋର ବହୁତ ଇଚ୍ଛା ହେଲା। ମୁଁ ଜାଣିନଥିଲି ଅଣ୍ଡା ଖେଚୁଡ଼ି କିଛି ଥାଏ ବି। ବଟ୍ ଆକ୍ଚୁଆଲି ଫ୍ରାଇଡ଼୍ ରାଇସ୍ ଥାଏ। ଫ୍ରାଇଡ଼୍ ରାଇସ୍କୁ ଅଣ୍ଡା ଖେଚୁଡ଼ି ବନେଇ ଦେଇଛି ମୁଁ ଏଠି। ତ କେମିତି ବନେଇଛି ମୁଁ ଆପଣଙ୍କୁ ଚାଲନ୍ତୁ କହୁଛି। ନର୍ମାଲ କିଛି ପରିବା ନେଇଥିଲି ଯେଉଁଟାକି ବନ୍ଧାକୋବି ଆଉ କ୍ୟାପ୍ସିକମ୍, ତାପରେ ପିଆଜ, ଟମାଟୋ, ଗାଜର ଏତିକି ମୁଁ ନେଇଥିଲି ଏଥିରେ। ତାପରେ ତାକୁ ମୁଁ ଭଲ ଭାବରେ ଭାଜି ଦେଇଥିଲି ତେଲ ପକାଇକି। ସେଥିରେ ମୁଁ ଅଳ୍ପ କିଛି ଗୁଣ୍ଡ ମସଲା ମଧ୍ୟ ପକାଇଛି ଯେଉଁଟାକି ମୁଁ ଆପଣଙ୍କୁ ଏଠି ଦେଖାଇ ବି ଯାଇଛି। ଆଉ ହଁ, ଏଥିରେ ସସ୍, ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ଯେଉଁଟାକି କମ୍ପଲସରି ଆପଣ ପକାଇବେ। ପକାଇଲେ ହିଁ ଖେଚୁଡ଼ିର ଟେଷ୍ଟ ପୁରା ୟୁନିକ୍ ରହିବ ଆଉ ବହୁତ ଭଲ ଲାଗିବ। ଇଭେନ୍ ଏ ଯେଉଁ ଫ୍ରାଇଡ଼୍ ରାଇସ୍ ଯେଉଁଟାକି ଏଗ୍ ଫ୍ରାଇଡ଼୍ ରାଇସ୍ ତାଠୁ 3 ଗୁଣା ଟେଷ୍ଟ। ହଁ, ଦେଖିବାକୁ ଟିକେ ଖାଲି ଏଥିରେ ପାଣି ଅଂଶ ଭଳିଆ ଦେଖାଯିବ, ବଟ୍ ଟେଷ୍ଟ ତ ବହୁତ ଭଲ କରିବ। ମୁଁ ଭାତ ଅଲରେଡ଼ି ରାନ୍ଧିକି ରଖିଥିଲି, ତ ମୁଁ ଭାଜିଗଲା ପରେ ପରିବା ଗୁଡ଼ିକ ତା ଦେହରେ ମୁଁ ଭାତ ପକାଇଥିଲି ଆଗେ, ତାପରେ ଅଣ୍ଡା ପକାଇ। ଅଣ୍ଡାକୁ ଏମିତି ହିଁ ପକାଇଲେ ବହୁତ ଟେଷ୍ଟ ଲାଗେ, ଅଲଗା ପ୍ରକାର ଟେଷ୍ଟ ଆସେ। ଫ୍ରାଇଡ଼୍ ରାଇସ୍ ପାଇଁ ଆପଣ ଯେଉଁ ପରିବା ଗୁଡ଼ିକ ବହୁତ ଭଲ ଭାବରେ ମାନେ ତେଲରେ ଭାଜିଲା ଭଳିଆ କରିବେ, ତେବେ ହିଁ ହେବ। ପାଣି ଅଂଶ ରଖିବେନି। ଆଉ ଏଠି ମୁଁ ଧନିଆ ପତ୍ର ପକାଇ ଗାର୍ନିସିଂ କରିଥିଲି। ଦେଖନ୍ତୁ ବହୁତ ଟେଷ୍ଟ ହେଇଥିଲା। ଲୁକ୍ ମେ ବି ବହୁତ ଏତେ ଆଟ୍ରାକ୍ଟିଭ୍ ନୁହେଁ, ବଟ୍ ସ୍ୱାଦ ବହୁତ ଭଲ ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋତେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି ଯେ ଆପଣଙ୍କୁ ଯଦି ବନେଇଛନ୍ତି କେମିତି ଲାଗିଲା। ଥ୍ୟାଙ୍କ ୟୁ ସୋ ମଚ୍ ଆପଣ ସମସ୍ତଙ୍କୁ। ଆପଣ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି ଆଉ ଏମିତି ସପୋର୍ଟ କରନ୍ତୁ। ଥ୍ୟାଙ୍କ ୟୁ।